ନୃସିଂହନାଥ ମନ୍ଦିରର ଦାନବାକ୍ସ ଚୋରି। ବରଗଡ଼ ଜିଲ୍ଲା ପାଇକମାଳଠାରେ ଥିବା ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ମନ୍ଦିରରେ ଏକ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ଆଜି ସକାଳେ ପୂଜକମାନେ ମହାପ୍ରଭୁଙ୍କର ନୀତି ସମ୍ପାଦନ ପାଇଁ ମନ୍ଦିର ଖୋଲିବା ପରେ ମନ୍ଦିର ଭିତରେ ରହିଥିବା ଲୁହା ଲକର ଦାନବାକ୍ସଟି ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଆହୁରି ତିନି ଗୋଟି ଦାନବାକ୍ସ ଗାୟବ ଥିବା ଜାଣିବା ପରେ ମନ୍ଦିର କର୍ମଚାରୀମାନେ ପ୍ରଥମେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ସମସ୍ତ ଘଟଣା ଜାଣିବା ପରେ ଶ୍ରୀ ପ୍ରଧାନ ପାଇକମାଲ ପୋଲିସକୁ ଘଟଣା ବାବଦରେ ଖବର ଦେବା ପରେ ପାଇକମାଲ ପୋଲିସ ପଦମପୁର ଉପଖଣ୍ଡ ଆରକ୍ଷୀ ଅଧିକ ବିଭୂତିଭୂଷଣ ଭୋଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମନ୍ଦିରରେ ଲାଗିଥିବା ସିସିଟିଭିରେ ତିନି ଜଣ ମୁଖାପିନ୍ଧା ଲୋକ ଏହି ଚୋରିରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ତେବେ ଘଟଣାରେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ମହାପ୍ରଭୁଙ୍କ ମନ୍ଦିର ଚୋରି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ ତୁରନ୍ତ ଗିରଫ ଉଚିତ ଓ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ସାଧାରଣ ଜନତାଙ୍କ ଦାବି ରହିଛି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, କୁସୁମ ଟିଭି।